ସେନେହ ସୂତାରେ ମମତାର ମାଳି ଦେଉଛି ବାନ୍ଧି ମୋ ହାତରେ ତୋର ମନେ ରଖିବୁ ଭୁଲି ନ ଯିବୁ ରେଶମୀ ଡୋରିକୁ ନ କରିପାର। ନମସ୍କାର ସମସ୍ତଙ୍କୁ ରକ୍ଷାବନ୍ଧନ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଅର୍ଗସ୍ ନ୍ୟୁଜ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ମୋତେ ରାକ୍ଷୀବନ୍ଧନ ବିଷୟରେ ଅର୍ଗସ୍ ତରଫରୁ କିଛି ମିଳିଥିବାରୁ ମୁଁ ବହୁତ ନିଜକୁ ଧନ୍ୟ ମନେ କରୁଅଛି। ମୁଁ କିଛି ରକ୍ଷାବନ୍ଧନ ବିଷୟରେ କହିବାକୁ ଯାଉଅଛି। ଭାଇ ଭଉଣୀର ସମ୍ପର୍କ ଏମିତି ସମ୍ପର୍କ କେହି ବି ଅଲଗା କରିପାରିବେ ନାହିଁ। ଏହି ଅତୁଟ ସମ୍ପର୍କ ଯୁଗ ଯୁଗ ଧରି ଚାଲି ଆସୁଅଛି। ଏ ବର୍ଷ କରୋନା ପାଇଁ ସମସ୍ତଙ୍କ ଭାଇ ଭଉଣୀ ମନରେ ଦୁଃଖ ଅନୁଭୂତ ହୋଇଛି। କିଏ କାହାକୁ ବି ଯାଇ ଆସିପାରୁନାହାନ୍ତି, ଯେଉଁମାନେ ଦୂରରେ ଅଛନ୍ତି ସେମାନେ ବି ଆସିପାରୁନାହାନ୍ତି। ଭଗବାନ ପାଇଁ ପ୍ରାର୍ଥନା କରୁଛି ଏ କରୋନା ଦାଉରୁ ସମସ୍ତଙ୍କୁ ରକ୍ଷା କରନ୍ତୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ କିଛି ଭାଇମାନଙ୍କ ପାଇଁ କିଛି ଲେଖିଅଛି କହିବାକୁ ଯାଉଅଛି। ତୋ ପାଇଁ ମୁଁ ଦେବି ମୋର ଏ ଜୀବନ, ସମୟ ଆସିଲେ ମୁଁ ତାକୁ କରିବି ପ୍ରମାଣ। ତୋତେ ଭଲ ପାଏ ମୁଁ ମୋ ଜୀବନଠୁ ଅଧିକ, ଆଖି ବନ୍ଦ କଲେ ମୁଁ ତୋତେ ଦେଖି ମୋ ଭାଇ। ତୋ ସ୍ନେହ ମମତା ମୋତେ ନାହିଁ ଅଜଣା, ଜିଇଁବି ମରିବି ମୁଁ ତୋ ସାଥେ ମୋ ଭାଇ, କେବେ ହେଲେ ତୋ ସ୍ନେହ ନହେଉ କର। ଏତିକି କହି ମୁଁ ବିଦାୟ ନେଉଛି। ମୋ ହାତ ରାଖି ତୁ ସ୍ନେହର ଡୋର ଉଦ୍ଭବ ରାକ୍ଷୀ ଶବଦ, ସ୍ନେହ ମମତାର ସୁଦୃଢ଼ ବନ୍ଧ, ସଦା ରକ୍ଷା କରେ ଢାଲ ହୋଇ ସେ ମନରେ ଆଣଇ ନୂଆ ଉନ୍ମାଦ। ଏହି ପବିତ୍ର ରକ୍ଷାବନ୍ଧନ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କରୋନା କାଳରେ ଧରାଶିରାବଣ ଆସିଗଲା ରାକ୍ଷୀ ପୁନେଇର ଦିନ, ଭାଇ ଭଉଣୀଙ୍କ ହରଷିତ ମନ ଗଢ଼ି ତୋଳିବାକୁ ଅତୁଟ ବନ୍ଧନ।
ଭୁଲି ଯିବା ଯେତେ ରାଘ ଅଭିମାନ ପରବ ପାଳିବା ହୋଇ ସାବଧାନ ଏଥର ରାକ୍ଷୀଟିକୁ ଗଛଟିଏ ଜାଣ ପରିବେଶ ବି ଆମ୍ଭ ଭଉଣୀ ସମାନ ନିଶ୍ଚିତ କରିବା ସୁରକ୍ଷା ପ୍ରଦାନ ସାର୍ଥକ ହୋଇବ ରକ୍ଷା ବନ୍ଧନ ସୂତା ନୁହେଁ ଏତ ଅମୂଲ୍ୟ ରତ୍ନ ଭାଇ ଭଉଣୀଙ୍କ ଏତ ପବିତ୍ର ବନ୍ଧନ ରକ୍ଷା କରିବାର ପ୍ରତିଶ୍ରୁତି ଦିଏ ଉପହାର ଦେଇ ପ୍ରତିଜ୍ଞା ଲିଭାଏ ଉପହାର ନୁହେଁ ବଡ଼ ସେ ଯେ ଭଉଣୀ ପାଇଁ ପ୍ରାର୍ଥନା କରେ ସେ ସଦା ନିଜ ଭାଇ ଖୁସି ପାଇଁ ଈଶ୍ୱରଙ୍କ ମୋର ଏତିକି ପ୍ରାର୍ଥନା ହେପି ରାକ୍ଷୀ ପୂର୍ଣ୍ଣିମା।